ଆଜ୍ଞା ମୁଁ ବିଦ୍ୟାଳୟ କାଇ କହୁଛି ଏଇ ଇଣ୍ଡିଆ ଦିଦି ପାଇଁ ମୁଁ ଆଉ ପାଠ ପଢିବାକୁ ଗଲିନି ଦେଖୁନାହାନ୍ତି ଯାଇ ପାଠ ଘୋଷିଲେଣି ବୋଧେ ଦେଖିନ ଯାତ୍ରା ରିହର୍ସାଲ ଆମ ଗାଁରେ ଯେତେବେଳେ ଯାତ୍ରା ହୁଏ ଯିଏ ଦେଖିବ ସବୁଠୁ ଭିଲିଆନ୍ କ୍ୟାରେକ୍ଟର ଥିବ ତାର ତ ପୁରା ଅଠର କିଲିଆ ନବେ କିଲିଆ ଡାଇଲଗ୍ ଥିବ ସେ ସମସ୍ତଙ୍କ ଭିଡ଼ରେ ସେ ଡାଇଲଗ୍ ଘୋଷିପାରିବନି ଗୋଟେ କ'ଣକୁ ଯାଇକି ମ୍ୟାଡ଼ାମ୍ ଏବେ ସେୟା କରୁଛନ୍ତି ମ୍ୟା
ଆଜ୍ଞା, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏମିତିଆ ମାନସିକ ବିକୃତ ମ୍ୟାଡ଼ାମ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯାଇଛି, ସେ ପୁଣି ଛୋଟ ଛୋଟ ପିଲାଙ୍କୁ, ଇଏ ତାଙ୍କର ଯେଉଁ ଅବସ୍ଥା କରୁଥିବେ ମୁଁ ଭାବୁଛି, ଆଜ୍ଞା ସିଏ କ'ଣ ଅବସ୍ଥା କରୁଥିବେ, ୟାଙ୍କ ଡରରେ ପରା ଗାଁର ମାଇଗିଣା ପିଲାମାନେ ତାଙ୍କର ପିଲାକୁ ଛାଡ଼ିବାକୁ ଏକା ଆଉ ରାଜି ହେଉନାହାନ୍ତି, ପିଲାକୁ ପିଟିକି ମାରିଦେବରେ ବାପା ଇଏ। ଆଜ୍ଞା, ଏଇଠି ଅଭିଭାବକମାନେ ଯେଉଁ କଥା କହୁଛନ୍ତି ଶୁଣିଲେ ପାଗଳ ହେଇଯିବେ, ସେ କିଅଣ କିଅଣ କରନ୍ତି। ବନିତା ସାଏ ଏଠି ପଢ଼ଉଛି, କାଲି ମୋ ପୁଅକୁ 11:00-12:00 ଯାଇ ଦୁଆରକୁ ବସେଇଥିଲା। ମୋ ପୁଅ ପ୍ରଥମ ଶ୍ରେଣୀରେ ପଢ଼ୁଛି, ଆଉ 12:00-1:00 ଯାଇ ବସେଇଥିଲା କବାଟ କୋଣରେ ବନ୍ଦ କରିକି ଜଣକୁ, ଆଉ ଆଜି ପିଲାମାନଙ୍କୁ ଭିତରେ ରଖିକି ଗାଡ଼ା ଦେଇଥିଲା। ଆଜ୍ଞା, ଏତିକିରେ ସରିନି, ଏତିକିରେ ସରିନି, ମୁଁ ଖାଲି ଖୋଜୁଛି ପ୍ରଧାନ ଶିକ୍ଷକ କୁଆଡ଼େ ଗଲେ, ଏ ପ୍ରଧାନ ଶିକ୍ଷକ ନା ପ୍ରଧାନ ଶିକ୍ଷୟତ୍ରୀ ଯିଏ ବି ଅଛ ଏଇ ସ୍କୁଲରେ, ଭାଇ ଟିକେ ଦେଖା କରିଦିଅ, ମୁଁ ଆଉ ଏଇ ସ୍କୁଲରେ ଜମା ଆସିବିନି, ମୋତେ ଯଦି ଚେୟାର ଫେୟାର ଫୋପଡ଼ିବି ଲୋ ବାପା, ମୋତେ ବା ଚେୟାର ଉଠେଇଲେ ମାରିଦେଇଥାନ୍ତେ ମୋତେ। ସେଇଟା ମ୍ୟାଡ଼ାମ କିଅଣ କହିଲେଣି ଗୋଟେ, ଆଉ କବାଟ ଦେଇକି ବାହାରେ ପିଲାଙ୍କୁ ବସେଇ ଦେଉଛନ୍ତି, ମୁଁ ଯଦି କହିବି ତାର ପ୍ରତିବାଦ କରିବି ସେ ମୋ ଉପରେ ବିରକ୍ତ ହୋଇକି ମୋତେ ଗାଳି କରୁଛନ୍ତି, ଯେତେ କହିଲେ ବି ସେ ଶୁଣୁନି, ଡାକିଛନ୍ତି ଗାଁ ଲୋକଙ୍କୁ ଡାକିକି ସେମାନେ ମିଟିଂ କରିକି କଥା ପାଇ ଡିସାଇଡ୍ କରୁଛନ୍ତି, ଆଉ ସେ ପିଲାଙ୍କୁ ବାଡ଼ଉଛି ପାଟିତୁଣ୍ଡ କରୁଛି। ବଡ଼ ଦିଦି, ଆପଣ ଗୋଟେ କଥା ମୋତେ କହିଲେ, ଏ ପାଗଳେ ଦିଦିକୁ ସିମ୍ପାତି ଦେଖେଇକି ରଖୁଛନ୍ତି ଠିକ ଅଛି, ନାଇଁ ନାଇଁ ଯଦି ଆଜି କାହାର ତଣ୍ଟି ଚିପିଦେବ, କା ତଣ୍ଟିରେ ଛିଡ଼ା ହେଇଯିବ, ସେ ବେତ ଯଦି କା ନାକରେ ପୁରେଇ ଦେବ କି କାନରେ ପୁରେଇ ଦେବ, ହେ ବୋଉ ସେ ଛୁଆକୁ ଦେଖୁନ କେମିତି ବିକଳ ହେଇ କାନ୍ଦୁଛି। ହେ ଭାଇ, ସିଏ କ'ଣ ମୋ ଜେଜ ଡରିଛ, ମୁଁ ଯାଉ ଯାଉ କା ଯେଉଁ ଚେୟାର ଉଠେଇଲେ ମୁଁ ଟୋଟାଲ ପଛପଟୁ 5 ଗିଅର ମାରିକି ପଛକୁ ପଳେଇଛି। ଲୋ ଗୋପା, ଲୋ ଗାଁ ଲୋକ କ'ଣ ତାଙ୍କୁ ପଚାରୁନାହାନ୍ତି? ଆରେ ଆଉ ଗୋଟେ କଥା, ଆପଣ କ'ଣ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଇନାହାନ୍ତି? କେତେଥର ଅଭିଯୋଗ କରାହେଲା, ଆମେ ଡିସ୍କସନ୍ କରିକି ହଉ ଠିକ୍ ଭଲ ହେଇଯିବ ବୋଲିକି ମାନେ ଡିସ୍କସନ୍ କଲୁ। ଆଜି ଯେହେତୁ ଟିକେ ଗୋଟେ ଅଧଘଣ୍ଟା ପୂର୍ବରୁ CRC ସାର୍ ଆସିଲେ, ତାଙ୍କୁ ମିସ୍ବିହେଭ୍ କଲେ, ତ ମାନେ ତମେ କିଏ, ତୁ କିଏ, କ'ଣ ପାଇଁ ମଣ୍ଡର ତୁ କାହିଁକି ଆସୁଛୁ ମୋ ସ୍କୁଲ, ଏମିତି ମାନେ CRC ସାର୍ଙ୍କୁ ଅଭିଯୋଗ କଲେ। ତେଣୁକରି ଆମେ କହୁଛୁ ତାଙ୍କୁ ଏଇଠୁ ମାନେ ବଦଳି କରାଯାଉ, ଆଉ ଏମିତି ହେଲେ ଆମର ପିଲା ଛୁଆ ଖରାପ ହେଇଯିବେ କି ତାଙ୍କେ ବି କେତେବେଳେ କ'ଣ ହେଇଯିବେ, ଆଉ ସେଇଥିରେ ଦାୟିତ୍ୱରେ କିଏ ରହିବେ? ଭାଇ, ଗୋଡ଼ ହାତ ତଳେ ପଡ଼ୁଛି, ଏ ଦିଦିକୁ ଏଇ ସ୍କୁଲରୁ ବାହାର କରିଦିଅ, ନହେଲେ ପିଲାମାନେ ଏଇ ସ୍କୁଲରୁ ବାହାରିଯିବେ। ଏ କ'ଣ ଆପଣ ନିଜେ କହିଲେ, ଏମିତିଆ ଦିଦି ଯଦି ଏଇ ସ୍କୁଲରେ ରହିବେ ଆପଣ ଆପଣଙ୍କ ଛୁଆକୁ ଛାଡ଼ିବେ? ଏମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଭିଭାବକମାନେ ଡରୁଛନ୍ତି, ଅଭାବ ଅନାଟନ ଯୋଗୁଁ ସେ ଏଇ ସ୍କୁଲକୁ ଛାଡ଼ୁଛନ୍ତି। ଆରେ ଭାଇ, ଅଭାବ ଅନାଟନରେ ମୂର୍ଖ ହେଇକି ପଛରେ ରହିବେ? ଭାଇ, ମରିବାକୁ କିଏ କା ଛୁଆକୁ ଛାଡ଼ିବ? ସେ କିନ୍ତୁ ହେଉଛନ୍ତି ଦେଖୁନାହାନ୍ତି, ଖାଇଦେବି ମାରିଦେବି। ଆଜ୍ଞା, ଇଏ ହେଉଛି ମାଲକାନଗିରି ଚମ୍ପାନଗରର ପ୍ରାଥମିକ ବିଦ୍ୟାଳୟ, ଆଉ ଏଇ ସ୍କୁଲରେ ଭିଲିଆନ୍ ମ୍ୟାଡ଼ାମ ନାହିଁ, ମାନେ ମାଷ୍ଟ୍ରାଣୀ ମ୍ୟାଡ଼ାମ ହେଉଛନ୍ତି ବନିତା ସ୍ୱାଇଁ। ମ୍ୟାଡ଼ାମଙ୍କର କଥାରୁ ତ ଦେଖିକି ହେଇଲୋ ବୋପା କହିଲେଣି ଦୁଆରି, ମ୍ୟାଡ଼ାମ ଇଂଲିଶ କହିଲେଣି, ମୋତେ ଲାଗୁଛି ଆଇଦର ତାଙ୍କ ଭିତରେ ଭୂତ ପଶିଯାଇଛି, ନହେଲେ ତାଙ୍କ ମୁଣ୍ଡର ସ୍କୃଟା କେଉଁଠି ଗଳି ପଡ଼ିଛି, ମୁଁ ତ ଜାଣିନି କ'ଣ ହେଇଛି, କିନ୍ତୁ ଏତିକି କହିବି ତାଙ୍କର ଏ ପାଦୁର୍ଭାବ ଦେଖି ଛୁଆମାନଙ୍କର ଅବସ୍ଥା ଖରାପ, ଆଉ ଅଭିଭାବକମାନେ ଭାରି ଡରିକି ଅଛନ୍ତି, ସେ ସ୍କୁଲର ବଡ଼ ଦିଦି ଡରିକି ଅଛନ୍ତି, ଆଉ ତାଙ୍କେ। ଆଜ୍ଞା, ମୁଁ ସରକାରଙ୍କୁ ବିନମ୍ର ଭାବେ ଅନୁରୋଧ କରୁଛି, ସେଇଟା ସିନା ଗୋଟେ ରୁରାଲ ଏରିଆ, ଆଜ୍ଞା ସେଠି ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ପ୍ଲାଷ୍ଟିକର ନୁହନ୍ତି, ସେମାନେ ମଣିଷ ଛୁଆ, ଇଏ କେତେବେଳେ ତାଙ୍କୁ ମାରିଦେବେ? ଭାଇ, ତାଙ୍କୁ ବାହାର କରିଦିଅ ସ୍କୁଲରୁ, ଏ ପ୍ରଭୁ ତମର ଯଦି ଏତେ ସିମ୍ପାତି ଅଛି ତାଙ୍କୁ ଘରେ ବସେଇ ପଛେ ଦରମା ଦିଅ, କିନ୍ତୁ ସ୍କୁଲକୁ ଡାକ ନାହିଁ ଆଉ। ହେ ଭାଇନା, କ'ଣ କହିଲେଣି ହେ ପ୍ରଭୁ? ଆମେ କହୁଛୁ ତାଙ୍କୁ ଏଇଠୁ ମାନେ ବଦଳି କରାଯାଉ। ଭାଇ, ବଦଳି କରନ୍ତୁ ନାହିଁ, ତାଙ୍କୁ ତାଙ୍କ ଘରେ ଛାଡ଼ି ଦିଅନ୍ତୁ, ତାଙ୍କ ଘରେ ଛାଡ଼ି ଦିଅନ୍ତୁ, ସିମ୍ପାତି ଦେଖେ ଯେଉଁ ଦରମା ଗଣ୍ଡିକ ଦେଉଛନ୍ତି ତାଙ୍କେ ଦିଅନ୍ତୁ, କିନ୍ତୁ ଏଇ ସ୍କୁଲ, ଏଇ ସ୍କୁଲରୁ ଗଲେ ଆଉ ଗୋଟେ କେଉଁ ସ୍କୁଲକୁ ଯିବେ କି ନାହିଁ? ଲୋ ବୋପା, ଇଏ ଯେଉଁ ଢେମ୍ବା ଢେମ୍ବା ଆକି କରି ଚେୟାର ଫେୟାର ଉଠାଉଛନ୍ତି, ହେ ପ୍ରଭୁ ଜଗନ୍ନାଥ, ସେ ସ୍କୁଲ ଛୁଆଙ୍କୁ ରକ୍ଷା କର, ଆଉ ଏମିତି ହେଲେ ଆମର ପିଲା ଛୁଆ ଖରାପ ହେଇଯିବେ କି ତାଙ୍କେ ବି କେତେବେଳେ କ'ଣ ହେଇଯିବେ,
आउ सेतरे दायित्व के रहिबे मु बुझी पानी डिपार्टमेंट रो बडो सारे केण बुझु नांती ना देखि नांती ना ये वीडियो देखला पर तो बुझी पाथबे आज्ञा डिपार्टमेंट रो बडो सार को मु अनुरोध करबी ए मैडम को टिके बाहर कर दियंतु नले स्कूल को आ कोउ छुआ पाठ पढिया को आसिबनी आ जदी भी आसुथिबो काले जदी मैडम तार मरण रो कारण बनी गले ताले समस्त बंधाई कि थाना को जिबे तो ए विकृत टाइम आसीबा पूर्व रो ए विकृत मैडम को स्कूल बहिष्कार कर दियंतु आमे तदंत करिबु तांकर विशृंखलित आचरण विषय पूर्वरु मध्ये आमे कार्यानुष्ठान नेइतलु से पूर्वरु आमर एमबी 16 यूजेएचएस रे थिले तेणु पुणी तांकर विशृंखलित आचरण प्रकाश पाउची निश्चित भाव रे एटा तदंत करिकि कार्यानुष्ठान ग्रहण करा जे काम करंतु 2 घंटा पई से स्कूल जांतु से स्कूल मास्टरानी को सामना रे बसी आपन के तांके पाठ पढिबे कि पचारी तापर मु जानिबे आपन तदंत मूड रे अछंति कि फाइनल करिया मूड रे अछंति पुनी तंगर विशृंखलित आचरण प्रकाश पाउची निश्चित भाव रे एटा तदंत करिकि कार्यानुष्ठान ग्रहण करा जे ओए जगन्नाथ प्रभु किंते किंते लोकन को भाई देखो जो मो मुंडा आ किछि काम को नै मु जाऊ छी पुणी आसबि गोटे भल भल फ्रेश एपिसोड नहीं आसबि आप भल रहिबे हला हसुथिबे मासला पर्यंत हसुथिबे अन्य मन हसुथिबे समस्त हसर कान बनथिबे आ भिडियो पठाइ जमा भूलेनि नंबरटा टिके हेतु पकेकि टिके लिखि पकांतु 8093954141 पक्का पठाइबे हां रहिली नमस्कार।